ଆସି ଆସିବ ନୂଆ ଯୁଗ। ଏବେ 500 ଆଦିବାସୀ ଗାଁ ହେବ ଆଦର୍ଶ ଗାଁ। ତୁ 500 ଗାଁ କହିଛନ୍ତି, 500 ଆମେ ଫାଷ୍ଟ ଟାର୍ଗେଟ ନେବୁ, ସେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ଜନସଂଖ୍ୟାର 22% ଆଦିବାସୀ, କିନ୍ତୁ ବିକାଶ ମାପଦଣ୍ଡରେ ସବୁଠୁ ପଛରେ ଆଦିବାସୀ। ଆଦିବାସୀଙ୍କ ବଡ଼ ବିକାଶ ବିନା ରାଜ୍ୟର ସର୍ବାଙ୍ଗୀନ ବିକାଶ ଅସମ୍ଭବ। ନବୀନ ସରକାରରେ ବିକାଶ ମାପଦଣ୍ଡରେ ପଛୁଆ ଥିଲେ ଆଦିବାସୀ। ମୋହନ ରାଜରେ ଆଦିବାସୀ ବିକାଶର ମୂଳଦୁଆରେ ଆସିବ କି ରାଜ୍ୟ ବିକାଶର ନୂଆ ଅଧ୍ୟାୟ? 500 ଆଦିବାସୀ ଗାଁକୁ ଆଦର୍ଶ ଗାଁ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆକ୍ସନ ମୋଡ୍ରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ଯେଉଁ ଗାଁଗୁଡ଼ିକରେ 80-90% ଆଦିବାସୀ ରହିଛନ୍ତି, ସେ ସବୁ ଗାଁଗୁଡ଼ିକୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରୁଛି ବିଭାଗ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଆଦିବାସୀ ଗାଁଗୁଡ଼ିକର ପରମ୍ପରା ଓ ସଂସ୍କୃତି ବଜାୟ ରଖିବା ଆମ ସରକାରଙ୍କ ପ୍ରାଥମିକତା। ରାସ୍ତା, ପାନୀୟ ଜଳ, କୃଷି, ପଶୁପାଳନ, ଜଳସେଚନ, ଜଙ୍ଗଲଜାତ ଦ୍ରବ୍ୟର ବିକ୍ରି, ଯୁବକମାନଙ୍କୁ ବିଭିନ୍ନ ଯୋଜନାରେ ସମ୍ପୃକ୍ତି କରାଯିବ, ମାତୃଶକ୍ତିକୁ ଅଧିକ ପ୍ରୋତ୍ସାହନ ଦେଇ ଟ୍ରେନିଂର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ 34% ଆଦିବାସୀ ବସବାସ କରୁଛନ୍ତି। ଆମେ ରାସ୍ତା କରିପାରିବୁ, ବନ୍ଧ ତିଆରି କରିପାରିବୁ, ଆମେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ କରିପାରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ପାରିବୁ, ଓରମାସ ମାଧ୍ୟମରେ ଆମେ SHG ଗ୍ରୁପକୁ ଷ୍ଟ୍ରେଙ୍ଗଦେନ୍ କରିପାରିବୁ। ଲାଇଭଲିହୁଡ଼ ମିଶନରେ ଅନେକ ପ୍ରକାର ଅଛି, ଏଗ୍ରିକଲଚରରୁ ଧରି ଏନିମଲ୍ ହଜବେଣ୍ଡ୍ରି ଏବଂ ମୋର ବିଭାଗରେ ବି ଅଛି, ବିଭିନ୍ନ ବିଭାଗରେ ଅଛି। ଯେଉଁ 500 ଗାଁ କହିଛନ୍ତି, 500 ଆମେ ଫାଷ୍ଟ ଟାର୍ଗେଟ୍ ନେବୁ। କିଛି ଆଦିବାସୀ ଗାଁର ଆମେ ଆଗାମୀ ଦିନରେ ସେ ଗ୍ରାମକୁ ରାଜସ୍ୱ ଗ୍ରାମ ବି କରିପାରିବୁ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ 500 ଆଦିବାସୀ ଗାଁକୁ ଆଦର୍ଶ ଗାଁ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ଆଦର୍ଶ ଆଦିବାସୀ ଗ୍ରାମ ଯୋଜନାରେ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛି। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟରେ ଆଦିବାସୀଙ୍କ ସଂଖ୍ୟା 22%, ହେଲେ ବିକାଶ ମାପଦଣ୍ଡରେ ପଛରେ ପଡ଼ିଛନ୍ତି ରାଜ୍ୟର ଆଦିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆବାସ ଯୋଜନା ସବୁଠିରେ ପଛରେ ରାଜ୍ୟର ଆଦିବାସୀ। 24 ବର୍ଷର ସ୍ଥିର ସରକାର ଆଦିବାସୀଙ୍କ ବିକାଶ ନାଁରେ କୋଟି କୋଟି ଟଙ୍କା ସ୍ୱାହା କରି କେବଳ ଦଳୀୟ କର୍ମୀଙ୍କ ପକେଟ୍ ଗରମ କରୁଥିବା ବୋଲି ହୋଇଥିଲା ଅଭିଯୋଗ। ସ୍କୁଲରେ ଡ୍ରପ୍ ଆଉଟ୍ କ୍ଷେତ୍ରରେ ଆଦିବାସୀଙ୍କ ସଂଖ୍ୟା ସବୁଠୁ ଅଧିକ। ରାସ୍ତା ନଥିବା 6000 ଗାଁରୁ ଆଦିବାସୀ ରହୁଥିବା ଗାଁ ସଂଖ୍ୟା ଅଧିକ। 50% ଆଦିବାସୀ ରହୁଥିବା 9 ଜିଲ୍ଲାର 1326 ଗାଁ ଏବେ ବି ଅପହଞ୍ଚ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପଛରେ ଆଦିବାସୀ ଇଲାକା। ଅପପୁଷ୍ଟିର କରାଳ କାୟାରେ ବେଶୀ ହେଉଛି ଆଦିବାସୀ ପିଲା। ରାଜ୍ୟର 65% ଆଦିବାସୀ ଶିଶୁ ରକ୍ତହୀନତାର ଓ ଅପପୁଷ୍ଟିର ଶିକାର। କେନ୍ଦ୍ର ଦେଉଥିବା ଅନୁଦାନ ଏଠି ହେଉଥିଲା ପାଟମାରଣା। ଡିଏମ୍ଏଫ୍ ଫଣ୍ଡରେ ବ୍ୟାପକ ଭ୍ରଷ୍ଟାଚାର କାରଣରୁ ଜନଜାତିଙ୍କ ଆର୍ଥିକ ଅଭିବୃଦ୍ଧିରେ ବାଧା ସୃଷ୍ଟି ହେଉଥିଲା। ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ଅତ୍ୟାଚାର ଓ ପୋଲିସ ପାଖରୁ ନ୍ୟାୟ ନ ମିଳିବାରେ ଓଡ଼ିଶା ହେଉଥିଲା ନିନ୍ଦିତ। ପୂର୍ବ ସରକାରରେ ନିୟମିତ ଭାବେ ବସୁନଥିଲା TSC କମିଟି ବୈଠକ। ମିଛ ମାମଲାରେ ଛନ୍ଦି ଆଦିବାସୀଙ୍କୁ ଦେଉଥିଲେ ନିର୍ଯାତନା। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଥିଲେ ଆଦିବାସୀ। ସେମାନେ କେସ୍ ଲଢ଼ା ପାଇଁ ତାଙ୍କର କୌଣସି ତାଙ୍କର ପଇସା ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ଆହୁରି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯଦି ତ ସେମାନଙ୍କୁ ସେଲଣ୍ଡର କରାହେଲା କେସ୍ ତୁମର ଉଠିଯିବ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଉଠିନି, ସେ ପାଇଲେ ଆଉ ଥରେ ପୋଲିସ ଖୋଜୁଛି। ଦୀର୍ଘ ବର୍ଷ ହେବ ପେସା ଆଇନ ଲାଗୁ ପାଇଁ ଆଦିବାସୀମାନେ ଦାବି କରୁଥିଲେ ବି କର୍ଣ୍ଣପାତ କରୁନଥିଲେ ନବୀନ ସରକାର। ଏବେ ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ମୋହନ ସରକାର ପେସା ଆଇନ ଲାଗୁ କରିବା ପାଇଁ କରିଛନ୍ତି ଘୋଷଣା। ଏହା ସହ ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ମୋହନ ସରକାରଙ୍କ ଏ ନୂଆ ପଦକ୍ଷେପକୁ ବିଭିନ୍ନ ଆଦିବାସୀ ଇଲାକାରେ ସ୍ୱାଗତ କରିଛନ୍ତି ଜନତା ଓ ସାଧାରଣ ଲୋକେ। ପର୍ବପର୍ବାଣି, ପରମ୍ପରା, ସଂସ୍କୃତି ଯେଉଁ ରହିଛି, କଳା ସଂସ୍କୃତି ଗ୍ରାମାଞ୍ଚଳ ମାନଙ୍କରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ମଧ୍ୟ ରାଜ୍ୟ ସରକାରକୁ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏବେ ଯେଉଁ ଆମ ମୋହନ ସରକାର ଘୋଷଣା କରିଛନ୍ତି, ସେଇଟା ଯଦି ଆମ ଗ୍ରାମରେ ବା ଆଦିବାସୀ ଗାଁ ଗୁଡ଼ାକରେ ଯଦି ପହଞ୍ଚିବ ତାହେଲେ ବହୁତ ଭଲ ହେବ। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଗରିବମାନଙ୍କର ମୁଖ୍ୟମନ୍ତ୍ରୀ, ଯେ ଗରିବର କଥା ସବୁବେଳେ ଚିନ୍ତା କରୁଥିବାର
ମୁଖ୍ୟମନ୍ତ୍ରୀ ମୋହନ ମାଝି ଆଜି ଯେଉଁ ଓଡ଼ିଶାର 500 ଗ୍ରାମର ଉନ୍ନତିକରଣ ପାଇଁ ଘୋଷଣା କରିଛନ୍ତି ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା 500 ଆଦିବାସୀ ଗାଁ ମାନେ ବିଶେଷ କରି ତାର ଯେଉଁ କ୍ରାଇଟେରିଆ ରଖିଛନ୍ତି 80%ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକସଂଖ୍ୟା ଥିବେ। ଏଟା ଦ୍ୱାରା ଆଦିବାସୀ ମାନଙ୍କର ସାମାଜିକ ଅର୍ଥନୈତିକ ଆଉ ଶିକ୍ଷାଗତ ସବୁଥିରେ ଉନ୍ନତି ହେବ। ଆଦିବାସୀ ଜିଲ୍ଲାଗୁଡ଼ିକୁ ସଂଯୋଗ ପାଇଁ କିଛିଦିନ ପୂର୍ବରୁ 6ଟି ରେଳପଥକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପିଏମ୍ ଜନ୍ମନ ଯୋଜନାରେ PVTZ ବା ଆଦିମ ଆଦିବାସୀଙ୍କ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଏଥିସହ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ରୋଜଗାର ଓ ଜୀବିକାର ବ୍ୟାପକ ସୁଯୋଗ ସୃଷ୍ଟି ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବାରିପଦାରୁ ରଞ୍ଜନ ଦାସ, କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ସହ ଜରିଗାଁରୁ ଜୟଶ୍ରୀ ଦାସ ଓ ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।